ମନୁଷ୍ୟର ଭାବନା ତାର ଜୀବନର ସ୍ୱାସ୍ଥ୍ୟଗତ ଆଉ କର୍ମ ଦିଗରେ ଆଗକୁ ନେଇଥାଏ। ତେଣୁ ଆଜି ଆମେ ସେହି ବିଚାରକୁ କିଭଳି ସଦୃଢ଼ କରିବା, ତାହା ଆଜି ଆମେ ଜାଣିବା। ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମା ସୃଷ୍ଟି କଲେ। କିନ୍ତୁ ଆଜିର ଦୁନିଆରେ ଆମେ ସେଇ ମାକୁ ହିଁ ଚିହ୍ନି ପାରୁନେ। ତ ଭଗବାନ ପାଖକୁ ଆପଣ ଯେତେ ବି ଯାଆନ୍ତୁ, ଯଦି ଆପଣ ମା ଯଦି ଆପଣଙ୍କ ପ୍ରତି ସନ୍ତୁଷ୍ଟ ନାହାନ୍ତି, ତ ଭଗବାନ କିପରି ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୋଇକି ରହିବେ? ସର୍ବଦା ମନେ ରଖନ୍ତୁ ଯେ ଏକ ଖରାପ କାର୍ଯ୍ୟ ଆପଣଙ୍କ ମନର ଭାର ସଦୃଶ ହୋଇଥାଏ। ଯେତେବେଳେ ଆପଣ ନକାରାତ୍ମକ ଭାବନାକୁ କାଢ଼ିଦେବେ, ଖରାପ ଭାବନାକୁ ଆପଣ ଦୂରେଇ ଦେବେ, ଦେଖିବେ ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ହାଲୁକା ରହିବ। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ, ସେହିପରି ସେ ହୋଇଥାଏ। ତେଣୁ ନିଜ ବିଶ୍ୱାସକୁ ଆପଣ ଉଚ୍ଚ କୋଟିର ବନାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସେଇ ଉଚ୍ଚତମ ଶିଖରରେ ହିଁ ବସିବେ। ନିଦ ଯଦି ଆସେ, ସବୁ କିଛି ଭୁଲେଇ ଦିଏ। ଯଦି ନ ଆସେ, ତାହେଲେ ସବୁ କିଛି ମନେ ପକାଇ ଦିଏ। ସେଥିପାଇଁ ଉତ୍ତମ ନିଦ୍ରା ଆପଣ ପାଇଁ ଏକ ଲାଭଦାୟକ ହୋଇଥାଏ। ବିଗତ ଜିନିଷକୁ ଭୁଲେଇକି ନୂତନ ଜୀବନର ନୂଆ ସଞ୍ଚାରଣ ସୃଷ୍ଟି କରିଥାଏ। ସନ୍ତୋଷ ହେଉଛି ସବୁଠାରୁ ବଡ଼ ଧନ ଏବଂ ସ୍ୱାସ୍ଥ୍ୟ ହେଉଛି ସର୍ବୋତ୍ତମ ଉପହାର। ତେଣୁ ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ଏହା ସଭେ ଜାଣନ୍ତି, କିନ୍ତୁ ସ୍ୱାସ୍ଥ୍ୟଗତକୁ ପ୍ରାୟତଃ ସଭେ ଅଣଦେଖା କରନ୍ତି। ତେଣୁ ସ୍ୱାସ୍ଥ୍ୟ ରହିଲେ ଆପଣ ଜୀବନର ମାର୍ଗକୁ ସଠିକ ଭାବରେ ବିଚାର କରିପାରିବେ। କିନ୍ତୁ ଯଦି ଉତ୍ତମ ସ୍ୱାସ୍ଥ୍ୟ ନ ରୁହେ, ଆପଣ ନିଜର ମାର୍ଗକୁ ସଠିକ ଭାବରେ ବ୍ୟବହାର କରିପାରିବେ ନାହିଁ। ଏହା ଆପଣଙ୍କର ମାନସିକତାକୁ ଦୁର୍ବଳ କରି ପକାଇଥାଏ। ହସିବାର କାରଣ ଖୋଜ ନାହିଁ, ଜୀବନରେ ଏପରି ବିତିଯିବ। ବେଳେବେଳେ ବିନା କାରଣରେ ମଧ୍ୟ ହସି ଦେଖ, ତୁମ ସହିତ ଜୀବନ ମଧ୍ୟ ହସିବ।